ନାଇଁ ଇଏ ଅବ୍ୟାପାର ବ୍ୟାପାର ସାର୍ କ'ଣ ବୁଝି ହେଉନି ସାର୍ ଓଡ଼ିଆ ତ କହୁଛି ବୁଝି ହେଉନି କାହିଁ ବୁଝିବାକୁ ଚାହିଁଲେ ବୁଝିପାରେ ସାର୍ ସୌମ୍ୟ ପଟ୍ଟନାୟକ ଯେଉଁ କଥା କହୁଛନ୍ତି ସାର୍ ଆପଣ କେମିତି ଦେଖୁଛନ୍ତି ସୌମ୍ୟବାବୁ କହିଲେ ନବୀନବାବୁ ତାର ସେଇ ଅନୁସାରେ ଉତ୍ତର ମଧ୍ୟ ଦେଲେ ଆଜ୍ଞା ତେଣୁ ବିରୋଧ ବୋଲି କାହିଁ ଭାବୁଛନ୍ତି ସାର୍ ନବୀନବାବୁ ଉତ୍ତର ଉପସଭାପତି ଗୋଟିଏ କହିଲେ ଯେ ଏ କଥାଟା ଏକ୍ସପ୍ଲେନ୍ କରିଦିଆଯାଉ ଏବଂ ମୁଖ୍ୟମନ୍ତ୍ରୀ ତାକୁ ଏକ୍ସପ୍ଲେନ୍ କରିଦେଲେ ସାର୍ ମୁଖ୍ୟମନ୍ତ୍ରୀ ସାର୍ ରିଟିନ୍ କିଛି କହିନାହାନ୍ତି ସେ ମାଇକ୍ରେ ସାର୍ ସେଇଟା ଆପଣଙ୍କର ଇଣ୍ଟରପ୍ରିଟେସନ୍ ସାର୍ ସାର୍ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ମୁଁ କେମିତି ଜାଣିବି ସାର୍ ମୁଖ୍ୟମନ୍ତ୍ରୀ ନ କହିଥିଲେ ସେଇଟା କେମିତି ଆପଣମାନେ ବଜାନ୍ତେ ସାର୍ ସର୍ଭିସ୍ ରୁଲ୍ର ଭାଓଲେଟ୍ ହେଉଛି କି ସେ ବିଷୟରେ ଗବେଷଣା କରିନି ସାର୍ ଗବେଷଣା ନ କରୁଛନ୍ତି ସାର୍ ଆପଣ କ'ଣ ଭାବୁଛନ୍ତି ସାର୍ ସାର୍ ଏତେ ଦିନ ଧରି ଆପଣ ସାଂସଦ ଅଭିଜ୍ଞ ନାଇଁ ମୋର ପ୍ରଶାସନିକ ବ୍ୟାପାରରେ ସେ ପ୍ରକାରର ଅଭିଜ୍ଞତା ନାହିଁ ସାର୍ ରାଜନୀତିରେ ପ୍ରଶାସନିକ ହସ୍ତକ୍ଷେପ ହେଉଛି କି ଆପଣ ଦେଖୁଛନ୍ତି କି ବର୍ତ୍ତମାନ ସେ କଥା ମଧ୍ୟ ଚର୍ଚ୍ଚା ହେଉଛି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଆମେରିକାରେ ବି ହେଉଛି ଆମେରିକାରେ ଏକ୍ଜିକ୍ୟୁଟିଭ୍ ଅଲ୍ ପାୱାରଫୁଲ୍ ସାର୍ ସେଠି ମଧ୍ୟ କଂଗ୍ରେସର ଅଧିକାଂଶ ସାଂସଦ ଆପତ୍ତି କରନ୍ତି ଯେ ଏକ୍ଜିକ୍ୟୁଟିଭ୍ ଆମ ଉପରେ ହାବି ହେଇଯାଉଛି ଏଠି ବି ସେ ହେଉଛି ଗଣତାନ୍ତ୍ରିକ ଦେଶରେ ଇଏ ପୁଲ୍ ଆଣ୍ଡ ପ୍ରେସର୍ ଏ କାର୍ଯ୍ୟକ୍ରମ ଗୁଡ଼ିକ ସ୍ୱାଭାବିକ କଥା ଆକୁ ନେଇକି ଅଧିକ ଚର୍ଚ୍ଚା କରିବା ହେଉଛି ଅବ୍ୟାପାରେ ବ୍ୟାପାର ସାର୍ ଏଠି ହାବି ହେଇଯାଉଛନ୍ତି କି ଆପଣ ଭାବୁଛନ୍ତି ବ୍ୟୁରୋକ୍ରାଟ ମାନେ ଟିକେ ପଲିଟିସିଆନ୍ଙ୍କ ଉପରେ ବା ତାମିଲନାଡ଼ୁରେ ହେଉନାହାନ୍ତି ସବୁଠି ହେଉଛନ୍ତି ଏଠି ହେଉଛି ସବୁଠି ହେଉଛନ୍ତି ସାର୍ ଓଡ଼ିଶାରେ ବି ହେଉଛି ସବୁଠି ହେଉଛନ୍ତି ଆଜ୍ଞା ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ପ୍ରକାରର ପୁଲ୍ସ ଆଣ୍ଡ ପ୍ରେସର୍ସ ହୁଏ କେତେବେଳେ ଜୁଡ଼ିସିଆରି ଅଧିକ ପାରଙ୍ଗମ ହେଇଯାଏ ଅଧିକ କ୍ଷମତା ୱିଲ୍ଡ କରେ କେତେବେଳେ ଏକ୍ଜିକ୍ୟୁଟିଭ୍ କରେ କେତେବେଳେ ଲେଜିସ୍ଲେଚର୍ ମଧ୍ୟ କରେ ଏଗୁଡ଼ିକ ସ୍ୱାଭାବିକ କଥା ଆକୁ ନେଇକି ଏତେ ଚର୍ଚ୍ଚା କରିବା ହୁଏତ ଖବରକାଗଜର ଶୀର୍ଷକ ହେଇଥାଇପାରେ କିନ୍ତୁ ଇଏ ଗୋଟିଏ ଅବ୍ୟାପାର ବ୍ୟାପାର ଏ ସମ୍ପର୍କରେ ସମୟ ଅପଚୟ କରିବା ଠିକ୍ ନୁହେଁ ସାର୍ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ କେନ୍ଦ୍ରକୁ ଲେଖିଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କହିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି କ'ଣ ଗୋଟେ ଚିଠି ଦେଇଛନ୍ତି ବୋଲି ମୁଁ ଦେଖୁଥିଲି ଟିଭିରେ ଆଜ୍ଞା ଡିଓପିଟି ତରଫରୁ ଗୋଟେ ଚିଠି ଆସିଛି ମୁଖ୍ୟ ଶାସନ ସଚିବଙ୍କୁ କହିଛନ୍ତି କ'ଣ ପଦକ୍ଷେପ ସେ ନେଉଛନ୍ତି ତା ଉପରେ ନିର୍ଭର କରେ ସାର୍ ଆପଣ କିଛି ଭାବୁଛନ୍ତି କି ସେମିତି କିଛି ହେଇଛି ମୋ ଭାବନାରେ କ'ଣ ଅଛି ମୋ ଭାବନାରେ କ'ଣ ଆମ ଭାବନାରେ କିଛି ଅଛି ସାର୍ ବାସ୍ତବରେ କ'ଣ କିଏ କରୁଛି ତା ଉପରେ ନିର୍ଭର କରୁଛନ୍ତି ସାର୍ ଆପଣ କିଛି ଭାବୁନାହାନ୍ତି କି ସାର୍ ଏମିତି କିଛି ହେଇଛି ବୋଲି ସେଥିପାଇଁ ଏତେ ବିବାଦ କାହିଁକି ସାର୍ ବିକେ ପାଣ୍ଡିଆନ୍ଙ୍କୁ ନେଇକି ଏତେ ବିବାଦ କାହିଁ ହେଉଛି ସାର୍ 60 ଦଶକର କଥା କିଛି ମନେ ଅଛି କିଛି ଜାଣିଛୁ ନାହିଁ ସାର୍ ତାହେଲେ ସେତେବେଳେ ଟେଲିଭିଜନ ନଥିଲା ସାର୍ ଇଲେକ୍ଟ୍ରୋନିକ୍ ମିଡ଼ିଆ ନଥିଲା ଆଠାରୁ ଆହୁରି କେତେ କେତେ ଘଟଣା ମଧ୍ୟ ଘଟୁଥିଲା 50 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଉପରେ ସେକ୍ରେଟେରିଏଟ୍ର କର୍ମଚାରୀମାନେ ଆଟାକ୍ କରିଥିଲେ କେଉଁଠି ସେତେବେଳେ ଟେଲିଭିଜନ ତାକୁ ତ କ୍ୟାପ୍ଚର୍ କରିନି କାରଣ ଟେଲିଭିଜନ ନଥିଲା ଆଜି ମିଡ଼ିଆ ବହୁତ ଫାଷ୍ଟ ହେଇଯାଇଛି ଛୋଟିଆ ଛୋଟିଆ କଥା କ'ଣ ମୁହଁରୁ ଖସିଗଲେ ସେଇ କଥାକୁ ଆପଣ ଘୋରି ମାଜିକି ଉପସ୍ଥାପନ କରୁଛନ୍ତି ସେ ଦୃଷ୍ଟିରୁ ମୁଁ କହୁଛି ଏଗୁଡ଼ିକ ହେଉଛି ଅବ୍ୟାପାର ବ୍ୟାପାର କେତେଜଣ ଆପଣଙ୍କ ଭିତରକୁ ଗଲେଣି ମୋ ପ୍ରଶ୍ନ ମିଡ଼ିଆକୁ କରୁନାହିଁ ଆମ ଦାୟିତ୍ୱ ସମ୍ପର୍କରେ କହୁଛି ନଗଡ଼ା ପାଖରେ ଯେଉଁ ପାଖ ଗାଁଟି ଏବେ ନୂଆ ଆମ ସମସ୍ତଙ୍କର ଦୃଷ୍ଟିକୁ ଆସିଛି ଆମେ ତାର ଚିତ୍ର ତ କେବେ ଦେଖାଉନାହାନ୍ତି ଯାହା ଦର୍ଶାଉଛି ଓଡ଼ିଶାର ସ୍ଥିତି କ'ଣ ଆମେ କେଉଁଥିରେ ମାତିଛନ୍ତି କିଏ କ'ଣ କହିଲା କିଏ କ'ଣ ଚିଠି ଦେଲା ଆମେ ସେଇଥିରେ ସମୟ ପୁରା ବିତର୍କ ବି ସେଇଥିରେ ଯାଉଛି ସାର୍ ଏଇ କଥାକୁ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ଆବଶ୍ୟକତା ଆଦୌ ନାହିଁ ସେ ମ୍ୟାଟର କଥାଟା ହେଉଛି ଅଳ୍ପ କିଛି ଲୋକଙ୍କ ଭିତରେ କାର୍ଯ୍ୟ ସାର୍ ଆଉ ଗୋଟେ କଥା ହେଉଛି ସେ ଯେଉଁ ସଭା କରୁଛନ୍ତି ସାର୍ ସେଠି ସଭାରେ ହଜାର ହଜାର ଲୋକ ଆସୁଛନ୍ତି ଆପଣ ଦେଖିଛନ୍ତି ଯାଇକି ହଁ ସାର୍ ସାର୍ କିଛି ଜାଗାରେ ଆମେ ଦେଖିଛୁ ସାର୍ ସଭା ଯେଉଁ ହେଉଛି ସେଠି ଫୁଲ ମୋତେ ଦେଖିବାକୁ ପଡ଼ିବ ମୁଁ ଦେଖିନି ସାର୍ ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀଙ୍କୁ ହାଉସ୍ ଆରେଷ୍ଟ କରାଯାଇଛି ବୋଲି ମଧ୍ୟ କଥା କିଏ କହୁଛି ସାର୍ ବିରୋଧୀ କହୁଛି ଏସବୁ କଥାର ମଞ୍ଜିକି ଯିବା ଦରକାର ଆଜ୍ଞା କଥାଟା କ'ଣ କୁହାଗଲା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ କିଏ ସେ କଥାଟି କହୁଛି ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ସେଇ ଅନୁସାରେ ଆମେ ଡିଡ୍ୟୁସ୍ କରିବା କ'ଣ ସେ କଥାର ଗୁରୁତ୍ୱ ଅଛି